ଜୟ ଜଗନ୍ନାଥ। ଭକ୍ତି କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ସତ୍ ମନରେ ବ୍ୟବସାୟ କରାଯାଏ ତେବେ ଲକ୍ଷ୍ମୀ କେବେ ହେଲେ ଛାଡ଼ିକି ଯାଆନ୍ତି ନାହିଁ। ଆଉ ଯଦି ବ୍ୟବସାୟରେ ଠକାମି ଗୁଣ ରହେ ତାହେଲେ ଲକ୍ଷ୍ମୀ ପାଖ ମାଡ଼ନ୍ତି ନାହିଁ। ସୁନ୍ଦର କଥାଟି। ଜଣେ ରାଜାଙ୍କ ପାଖରେ ଜଣେ କର୍ମଚାରୀ କାମ କରୁଛନ୍ତି। ସେ କର୍ମଚାରୀ ଏଇ କାମ କରୁଥିଲେ, ଜଣେ ଭଲ ବ୍ୟବସାୟୀ ଥିଲେ। ଧୀରେ ଧୀରେ ସେ କର୍ମଚାରୀ ଗୋଟେ ବଡ଼ ବ୍ୟବସାୟୀରେ ପରିଣତ ହେଲେ ଏବଂ ଧୀରେ ଧୀରେ ତାଙ୍କ ପାଖରୁ କାମ ଛାଡ଼ି ନିଜର ବ୍ୟବସାୟ ଆରମ୍ଭ କରି ରାଜାଙ୍କ ସହିତ ବ୍ୟବସାୟ ଆଦାନ ପ୍ରଦାନ ତାଙ୍କର ହେଲା। କିନ୍ତୁ ସମୟ ଏମିତି ପଡ଼ିଲା, ସେ ବ୍ୟବସାୟୀ ଜଣକ ପରେ କୌଣସି କାରଣରୁ ସେ ବହୁତ କ୍ଷତି ସହିଲେ। ବହୁତ କ୍ଷତି ସହିଲେ କ'ଣ, ତାଙ୍କର ଅଚାନକ ମୃତ୍ୟୁ ହେଇଗଲା। ପାଖ ପଡ଼ୋଶୀ ଯେଉଁମାନେ ଥିଲେ, ଖୁଡ଼ୁତା ଭାଇମାନେ ସବୁ ତାଙ୍କର ସମ୍ପତ୍ତି ବାଡ଼ି ମାଡ଼ି ବସିଲେ। ଶେଷକୁ ମାଟିଏ ପୁଅଟିଏ ରହିଲେ। ତାଙ୍କର ଗୋଟିଏ ପୁଅ ଥାଏ, ଛୋଟ ଥାଏ। ମା ବାରଦୁଆର ପାଇଟି କରି ପିଲାଟିକୁ ବଡ଼ କଲେ। ପିଲାଟି ଯେତେବେଳେ ଉପଯୁକ୍ତ ଶିକ୍ଷା ପ୍ରାପ୍ତି ହେଲେ, ତାଙ୍କ ମା ତାଙ୍କୁ କହିଲେ, ବାପରେ, ମୋ ପାଖେ ତ କିଛି ନାହିଁ, ଆମେ ହେଲେ ବେପାରୀ ଘରର ପିଲା, ଆମେ ବେପାର କରୁଥିଲେ, ଆମ ବାପାଙ୍କର ବେପାର ଥିଲା। ଆଉ ଯଦି ଆମ ପାଖରେ କିଛି ନାହିଁ, ତୁ ଗୋଟେ କାମ କରେ, କିଛି ବେପାର ଆରମ୍ଭ କରେ, ବ୍ୟବସାୟ କିଛି କରେ। ନା ମା, ବ୍ୟବସାୟ ପାଇଁ ମୂଳଧନ ଦରକାର, ଆମ ପାଖେ ତ ମୂଳଧନ କିଛି ନାହିଁ, ଆଉ ଆମେ ବ୍ୟବସାୟ କେମିତି କରିବା? ନା, ଗୋଟେ କାମ କରେ, ସେ ଆର ରାଜ୍ୟର ଜଣେ ତୋ ବାପାଙ୍କର ଅଛନ୍ତି ମାନେ ସାଙ୍ଗ, ତାଙ୍କ ସହିତ ତୁ ଯାଇ ଦେଖା କର। ସିଏ ଭଲ ଲୋକ, ଜଣେ ଭଲ ବ୍ୟବସାୟୀ ଦେଖିଲେ ସେ ତାଙ୍କର କିଛି ମୂଳଧନ ପ୍ରଦାନ କରନ୍ତି। ତୁ ତୋ ବାପାଙ୍କ ନାଁ କହିବୁ, ମୂଳଧନ ତାଙ୍କ ଠାରୁ କିଛି ସେ ଦେବେ, ତୁ ଆଣି ବ୍ୟବସାୟ କରିବୁ, ଲକ୍ଷ୍ମୀକି ମୁଣ୍ଡିଆଟି ମାରିବୁ ଆଉ ବ୍ୟବସାୟ ଆରମ୍ଭ କରିବୁ। ମୁଁ ମଧ୍ୟ ମା ଲକ୍ଷ୍ମୀକି ସବୁଦିନ ପ୍ରାର୍ଥନା କରୁଛି। ମା ହେଲେ କଷ୍ଟ ଦେଉଛନ୍ତି, କିଛି ଦୁଃଖ ନାହିଁ, ଦିନେ ନା ଦିନେ ବ୍ୟବସାୟରେ ଆମର ମା ଲକ୍ଷ୍ମୀ ଆମକୁ ପ୍ରାପ୍ତି ହେବେ। ଏତିକି କହିଲେ। ଇଏ ପିଲାଟି ଗଲା। ଯେତେବେଳେ ଯାଇ ପହଞ୍ଚିଲା ବନ୍ଧୁଙ୍କ ପାଖରେ, ଯେଉଁ ତାଙ୍କର ମଉସା ହିସାବ ଯେ ହେବେ ବ୍ୟବସାୟୀ, ସେ ଗୋଟେ ବିରାଟ ବଡ଼ ଗଦି ବସିଛନ୍ତି। ସବୁ କିଏ କେତେ ଆଣିଲା ନେଲା। ଜଣୁ ସେ ଦେଖି ଇଏ ଯାଇ ପହଞ୍ଚିଲା ବେଳକୁ ସେ ଜଣକୁ ଗାଳି ଦେଉଛନ୍ତି, ଗୋଟେ ଅକର୍ମା କିରେ, ଆରେ ତୋ ହାତରେ କିଛି ହବନି କାମ, ହାଁ, ଆଉ ତୁ ଏତେ ମୂଳଧନ ସହ ବୁଡ଼େଇ ଦେଲୁ ବେପାରରେ। ଅର୍ଥ କାହାକୁ କିଛି ସେ କହୁଛନ୍ତି, ବିରକ୍ତ ହେଉଛନ୍ତି। ଇଏ ଦେଖୁଛି ଏଠି କ'ଣ ବିରକ୍ତ ହେଉଛନ୍ତି। ଏହି ସମୟରେ କିଏ ଗୋଟେ କହିଲା, ଆଜ୍ଞା, ଆଉ ଏ ମୂଷାଟା ମରିଗଲା, ଗୋଟେ ମଲା ମୂଷାଟା ସେଠି ପଡ଼ିଥିଲା, କିଏ ଗୋଟେ ବାଡ଼େଇ ଦେଇଛି, ଘରେ ମୂଷା ଅଛି। ତେଣୁ ସାଙ୍ଗେ ସାଙ୍ଗେ ସେ ମୂଷାକୁ ଦେଖେଇକି ସେ ସେଠ କହିଲେ, ଆରେ ଯଦି ଜଣେ ସଫଳ ବ୍ୟବସାୟୀ ଜଣେ ହେବ, ସେ ମଲା ମୂଷାକୁ ବିକିକିରି ମଧ୍ୟ ସେଇ ମଲା ମୂଷାକୁ ମୂଳଧନ କରି ସେ ବ୍ୟବସାୟ କରିଦେବ। ଆଉ ତମେ ସବୁ କ'ଣ ମୋଠୁ ନେଲ, ମୂଳଧନ ବୁଡ଼େଇ ଦେଇ ମୋ ପାଖକୁ ଆସିଛ। ଏଇ ବ୍ୟବସାୟ କଥା ହେଉଛନ୍ତି। ଏତିକି ବେଳେ ଇଏ ପିଲାଟି ଉପରେ ନଜର ପଡ଼ିଲା। ବାପା, ତମେ କିଏ, କୁଆଡ଼େ ଆସିଥିଲ? ନା ଆଜ୍ଞା, ଆଉ ମୁଁ ଇଏ ମଲା ମୂଷାଟିକି ନେବାକୁ ଆସିଛି। ନା ହସିଦେଲେ, କହିଲେ, ମଲା ମୂଷାଟିକି ନେବ? ନା ଆଜ୍ଞା। ନା ହଉ, ନେଇଯାଉ ନା, ପଡ଼ିଛି ଆଉ କାହିଁ ଠିଆ ହେଇଛ, ନେଇଯାଅ। ଆଜ୍ଞା, ଟିକେ କାଗଜ ଖଣ୍ଡେ ଦେବେ? କାଗଜ? ହଁ, ଟିକେ କାଗଜ କଲମ ଦିଅନ୍ତୁ। ତ କାଗଜ କଲମ ଦେଲେ, କ'ଣ ଟିକେ ଲେଖିଦେଲେ। ଲେଖିଦେଲା ପରେ ପିଲାଟି ଲେଖିଦେଲା। ଲେଖି ସାରିଲା ପରେ ସେଠଙ୍କ ହାତକୁ ବଢ଼େଇ ଦେଲା। ସେଠ ତାକୁ ଚାହିଁଦେଲେ, ହସିଦେଲେ, ଡ୍ରରେ ପକେଇଦେଲେ। ମଲା ମୂଷାଟି ଧରିକି ପିଲା ଗଲା। କରିବ କ'ଣ ଭାବୁଛି, କିଛି କରିବ କ'ଣ କିଛି ଜାଣିନି। ମା ଲକ୍ଷ୍ମୀକି ତ ମୁଣ୍ଡିଆ ମାରୁଛି, ଚାଲିଛି। ଗଲାବେଳକୁ ଗୋଟେ ଦୋକାନରେ, ଦୋକାନୀର ଗୋଟିଏ ପୋଷା ବିରାଡ଼ି ସେ ମୂଷାକୁ ଦେଖି ମିଆଁ ମିଆଁ ଗଲା। ଦୋକାନୀ କହିଲା, ଭାଇ, ଆଉ ମୋ ବିରାଟଟା ମ୍ୟାଁ ମ୍ୟାଁ ହେଉଛି, ତୁ ବୋଧେ ଫୋପାଡ଼ିବାକୁ ନେଉଛୁ, ସେ ମୂଷାଟିକୁ ମୋତେ ଦେଇଦେ, ତା ବଦଳରେ ମୁଁ ତୋତେ 2 ମୁଠା ବୁଟ ଦେବି। ନା ଆଉ ଠିକ୍ ଅଛି, ନେଇଯା। ମଲା ମୂଷାଟିକି ଦେଇଦେଲା। 2 ମୁଠା ବୁଟ ଧରିଲା, ଧରି କହିଲା କ'ଣ କରିବି, ରାତିରେ ବତୁରେଇ ଦେଲା। ବତୁରେଇ ଦେଇ ତା ପରଦିନ ଖରାଦିନ ସମୟ, ଦ୍ୱିପ୍ରହର ସମୟରେ ଗୋଟେ ଗଛ ମୂଳରେ କିଛି ପାଣି କିଛି ବୁଟ ବତୁରା ଧରିକି ବସି ପଡ଼ିଲା। କାଠୁରିଆ ମାନେ କାଠ କାଟିକି ଆସୁଥାନ୍ତି, ମୁଣ୍ଡରେ କାଠ ବୋଝ, ସେମାନଙ୍କୁ ଶୋଷ ହେଉଥାଏ। ସେମାନଙ୍କୁ କିଛି କିଛି ବୁଟ ଦେଲା ଏବଂ ପାଣି କିଛି ଦେଲା। ସେମାନେ ମହା ଆନନ୍ଦରେ ଗଲେ ଏବଂ ଗଲାବେଳକୁ ଖଣ୍ଡେ ଖଣ୍ଡେ କାଠ ତାକୁ ଦେଇଦେଲେ। କାଠ ଖଣ୍ଡେ ଖଣ୍ଡେ ନେବା ଦ୍ୱାରା ସନ୍ଧ୍ୟାବେଳକୁ ଗୋଛେ କାଠ ହେଇଗଲା। ତାକୁ ଗଲା ବଜାରରେ ବିକିଲା। କୁହାଯାଏ ମା ଲକ୍ଷ୍ମୀଙ୍କ କୃପାରୁ ବଜାରରେ ତ କାଠ ବିକିଲା, ଧୀରେ ଧୀରେ ଏଭଳି ହେଲା, ଯେଉଁମାନେ କାଠ ବିକ୍ରି ମାନେ ବୁହାଇକି ନେଇ ଯାଉଥିଲେ ସେମାନଙ୍କଠୁ କାଠ କିଣିଲା, ପୁଣି ତାକୁ ବିକିଲା। ଧୀରେ ଧୀରେ ଗୋଟିଏ ବହୁତ ବଡ଼ କାଠ ବ୍ୟବସାୟୀରେ ପରିଣତ ହେଲା। ଅର୍ଥ ମାନେ ସବୁ ଆସବାବପତ୍ର ବିଭିନ୍ନ ପ୍ରକାର ବ୍ୟବସାୟ କଲା ଏବଂ ଶେଷକୁ ମା ଲକ୍ଷ୍ମୀଙ୍କର ତ ଆଶୀର୍ବାଦ ଅଛି, ଦିନେ ଯାଇ ପହଞ୍ଚିଲା ସେ ସେଠଙ୍କ ପାଖରେ। ଗଲାବେଳକୁ ଗୋଟିଏ ସୁନାର ଜେଡ଼ିକିଟିଏ ମୂଷା ସେ ପ୍ରଥମେ ଆଣିଥିଲା, ସେତିକି ବଡ଼ ସୁନାର ମୂଷାଟିଏ ତିଆରି କରି ନେଇକି ଯାଇଛି। କହିଲା, ସେଠଜୀ ପ୍ରଣାମ, ମୋତେ ଚିହ୍ନି ପାରିଲେ? ନା ନାଇଁ ବାପା, ମୁଁ ତ ଚିହ୍ନି ପାରୁନି। ନା, ମୁଁ ଗୋଟେ କାଗଜଟିଏ ଲେଖି ଦେଇଥିଲି ଆଉ ମୁଁ ଆପଣଙ୍କଠୁ ଆସିଥିଲି ଗୋଟିଏ ମଲା ମୂଷା ନେବା ପାଇଁ। ଆପଣଙ୍କ ମୂଷାକୁ ତ ଫେରସ୍ତ ଦେଇପାରିବିନି, ତା ବଦଳରେ ମୁଁ ଆପଣଙ୍କୁ ଗୋଟିଏ ସୁନା ମୂଷାଟିଏ ପ୍ରଦାନ କରୁଛି। ସେଠଜି ଚାହିଁକି ରହିଗଲେ। କହିଲେ, ବାପା, ତୁ କାହା ପୁଅ? ନା, ମୁଁ ଆପଣଙ୍କର ସାଙ୍ଗ ଧ୍ୟାନଚାନ୍ଦଙ୍କ ପୁଅ। କୁଣ୍ଢେଇ ପକେଇଲେ। କହିଲେ, ବାପା, ମୁଁ ତୁମ ନାଁ ସବୁ କାଗଜରେ ପଢ଼ିଛି, ଶୁଣିଛି। ଆଜି ତୁମକୁ ଏଭଳି ଅବସ୍ଥାରେ ଦେଖିଲି, ମୋତେ ପ୍ରକୃତରେ ଲକ୍ଷ୍ମୀ ଏମିତି ଦୟା କରନ୍ତି। ଆଉ ଯଦି କିଛି ନ ଭାବିବୁ, ତାହେଲେ ମୋର ଗୋଟିଏ କନ୍ୟା ଅଛି, ମୁଁ ତୁମକୁ ଅର୍ପଣ କରିବାକୁ ଚାହୁଁଛି। କ'ଣ କହୁଛ ତୁମେ? ନା, ଏଥିରେ ମୋ ମା। ନା, ମୁଁ ତୁମ ମାଙ୍କ ସହିତ ଦେଖା କରିବାକୁ ଯିବି। ମାଙ୍କ ସହିତ ଦେଖା କରିବାକୁ ଆସିଲେ, କନ୍ୟାଟିକୁ ଅର୍ପଣ କଲେ ସେଠଜୀ। ଅର୍ଥାତ୍ ଲକ୍ଷ୍ମୀ ପ୍ରାପ୍ତି ପୁନଃ ଆଗରୁ ମଧ୍ୟ ଲକ୍ଷ୍ମୀ। ତେଣୁ କୁହାଯାଏ, ଯଦି ସଚ୍ଚୋଟ ମନରେ ଆପଣ ବ୍ୟବସାୟ କରନ୍ତି, ତାହେଲେ ମା ଲକ୍ଷ୍ମୀ କେବେ ଦୂରେଇବେନି। ଆପଣ ବ୍ୟବସାୟ କରନ୍ତୁ, କିଛି ମାର୍ଜିତ ରଖି ଆପଣ ବଜାରରେ ଛାଡ଼ନ୍ତୁ। ଆଉ ଯଦି କହିବେ ମୁଁ 5 ଟଙ୍କାରେ କିଣିଲି, 50 ଟଙ୍କା ରୋଜଗାର କରିବି, ତାହେଲେ ଲକ୍ଷ୍ମୀଙ୍କୁ ଆପଣ ଡାକୁଥିବେ, ଲକ୍ଷ୍ମୀ ଦୂରେଇ ଯାଉଥିବେ, ପାଖ ମାଡ଼ୁନଥିବେ। ଅଚାନକ ମିଳିଯିବ, କିନ୍ତୁ ଅଚାନକ ମଧ୍ୟ ଚାଲିଯିବାର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର କଥାଟିଏ ଶୁଣିଲେ, ବାଣିଜ୍ୟେ ବସତି ଲକ୍ଷ୍ମୀ। ସତ୍ ମନରେ ଆପଣମାନେ ବ୍ୟବସାୟ କରନ୍ତୁ, ଲକ୍ଷ୍ମୀ ନିଶ୍ଚୟ ପ୍ରାପ୍ତି ହେବେ।